ମାମୁଁ ଶକୁନି ମୁଁ ମାମୁଁ ଶକୁନି ସାପଠୁ ଟିକେ ଅଧିକ ଚୋଟ ମାରେ, ହେଲେ ଚୋଟର ବିଷ ଧୀରେ ଧୀରେ କାମ କରେ। ହଁ ହଁ ଭଣଜା, ହଁ। ବାସୁଦେବ କୃଷ୍ଣ କହୁଛନ୍ତି ଶକୁନି ମାମୁଁ ବହୁତ ଚାଲାକ, ବହୁତ ବୁଦ୍ଧିମାନ, ହେଲେ ବୁଦ୍ଧିର କୌଣସି ଗୋଟେ ବି କାର୍ଯ୍ୟ କରୁନାହାନ୍ତି। ହେଲେ କାହିଁକି କରିବି ଭଣଜା କୃଷ୍ଣ? କାହିଁକି? ଯିଏ ମୋ ବଂଶକୁ ବୁଡ଼େଇ ଦେଇଥିଲା ତା ପାଇଁ ମୁଁ ବୁଦ୍ଧି ଖର୍ଚ୍ଚ କରିବି? ନାଇଁ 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 ଭଣଜା ନାଇଁ, ତୁମେ ଠିକ ଭାବିଛ। ତ ମାମୁଁ ଶକୁନି ବହୁତ ବୁଦ୍ଧିମାନ, ଚାହିଁଲେ କୌରବ ବଂଶକୁ ବି ବଞ୍ଚେଇ ପାରିବ। ହେଲେ ନାଇଁ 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 କୃଷ୍ଣ ନାଇଁ, ମୁଁ କେବେ ଏହା ହେବାକୁ ଦେବୁନି, କେବେ ବି ନୁହଁ। କେହି ଜାଣୁ କି ନ ଜାଣୁ, ମାୟାବୀ କୃଷ୍ଣ ତୁ ଭଲ ଭାବରେ ଜାଣିଛୁ। ମୁଁ ମାମୁଁ ଶକୁନି ସାପଠୁ ଟିକେ ଅଧିକ ଚୋଟ ମାରେ, ହେଲେ ସାପର ବିଷ